ଜିଲ୍ଲା ତଳାଜୁ କାର୍ଯ୍ୟାଳୟ ଢେଙ୍କାନାଳ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେନ୍ଦ୍ରକର୍ମୀ ଆବେଦନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ତଳାଜୁ କାର୍ଯ୍ୟାଳୟ ଢେଙ୍କାନାଳ ତରଫରୁ ଜୁନିୟର କ୍ଲର୍କ ପାଇଁ 8ଟି ଓ ଷ୍ଟେନୋଗ୍ରାଫର ପାଇଁ 2ଟି, ଏମିତି ସର୍ବମୋଟ 10ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସଂରକ୍ଷିତ ରହିଛି 2ଟି, ହରିଜନମାନଙ୍କ ପାଇଁ 2ଟି ଓ ଆଦିବାସୀମାନଙ୍କ ପାଇଁ 6ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ଡିସିଏ କରିଥିବା ଆବଶ୍ୟକ। ବୟସୀମା, ବୟସୀମା ରହିଛି 18ରୁ 38 ବର୍ଷ। ଆଦିବାସୀ, ହରିଜନ, SCBC ଓ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ, ନିବେଦନ ଶୁଳ୍କ ରହିଛି 100 ଟଙ୍କା। ଆଦିବାସୀ ଓ ହରିଜନମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥୀ ନିଜର ଆବେଦନ ପତ୍ର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଜିଲ୍ଲା ଦଳଙ୍କ କାର୍ଯ୍ୟାଳୟ ଢେଙ୍କାନାଳ ଠିକଣାରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବା ଶେଷ ତାରିଖ ହେଉଛି 19 ଅଗଷ୍ଟ 2022 ଅପରାହ୍ନ 5ଟା। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।